ମସଲା ପୁରା ରେଡ଼ି। ମଟନ୍ ପଇଲା ନା ମ୍ୟାଗନେଟ୍ ହେଇକି ଅଛି। ରୋଷେଇଟା ଏଇଠୁ ଆରମ୍ଭ। ତାପରେ ସବୁ ପକାଏ। ଏଇଟା ଆଣିବି 4 କପ୍ ଆଣିବି। ପିଆଜ ବ୍ରାଉନ୍ ହେଇ ଆସିଲା। ଏବେ ଅଦା ରସୁଣ ପେଷ୍ଟ ପକାଇଦେବା। ହଳଦୀ ଗୁଣ୍ଡ ଜିରା ଗୁଣ୍ଡ এই ঠান্ডা করে কি কହୁଛ? ନା ମୁଁ ଆଣୁଛି ସେଇଟା କରନି ବଡ଼ଟେ ଆଣୁଛି ଯୋଉଟା ଏକାଡେ କହୁଛି। ମସଲା ପୁରା ରେଡ଼ି। ମଟନ୍ ପଇଲା ନା ମ୍ୟାଗନେଟ୍ ହେଇକି ଅଛି। ରୋଷେଇଟା ଏଇଠୁ ଆରମ୍ଭ।
ଦୀର୍ଘ ମାସେ ପରେ ଆଜି ମଟନ୍ ଟିକେ ବାଜିବ ପାଟିରେ ନାଇଁ ଭୋକ ହେଲାଣି ତ। ଫୁଟା ବାଇଗଣ ଖାଇବୁ ନା କଞ୍ଚା? ପୋଡ଼ିଲେ କିଛି ବାହାରିବନି। ଏହେ କେତେବେଳେ କହୁଛି କାଢ଼ି ଦିଅ। କୋଉଟା? ଟମାଟୋ ଆଗୁଆ ପକେଇଦେଲେ ମଟନ୍ଟା ଭଲ ସିଝିବନି ପୁରା ପଛକୁ ପକେଇଲେ ଠିକ୍। रेडी मटन पूरा रेडी। छाड़ खाई मटन बैगन भत्ता सालड मटन छाड़ खाई मिल।